Rasul. Hey, Chabu. No, no, Dani chila Chabu. माने मो कथा तो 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 कष्ट दई हले मुए कथा तो मो पाटीर कहनी ल छबे ई ए कथा तो मु मो पेटा भीतर कहुते Oh!
ଗୋଟେ ଥାର୍ଡ ଗ୍ରେଡ୍ ର ଝିଅକୁ ମୁଁ ସ୍ତ୍ରୀ ଭାବେ ଗ୍ରହଣ କରିପାରିବିନି। ଅଫିସ ନଯାଇ ତା ଘରକୁ ଯେତେବେଳେ ଯାଇଥିଲ ସେତେବେଳେ ସେ ଭଲ ଝିଅ ଥିଲା। ପ୍ରଥମେ ତମେ ସିନ୍ଦୁର ଛବି ମଥାରେ ପିନ୍ଧେଇ ଦିଅ। ସତଟା କହିବାକୁ ଯେତେ କଷ୍ଟ ହେଉଛି ତାହେଲେ ଭୁଲ କାମ କରୁଥିଲୁ କାହିଁକି? ଠିକ ଅଛି, ଛବି ମଥାରେ ସିନ୍ଦୁର ଦେଇ ତମର ସୌତୁଣୀ ଦିଅନ୍ତୁ। ପୂର୍ବରୁ ଛବିର ମତାମତଟା ନବା ଦରକାର। ବର୍ଜ୍ୟ ବାବୁ କହ, ଛବି କହ, କହ ଛବି। ଆମେ ଯାଉଛୁ, ଚାଲିଛୁ ପଳେଇଯିବା।
ମହାରାଷ୍ଟ୍ର ରାଜା କୌଠି କୌଠି ମା ମୋ ଜୀବନରେ ବହୁତ ପାପ କରିଛି ପ୍ରଭୁ ଯା ଏତିକିରେ ଶାନ୍ତି ହେନି ଆଉ କରିବିନି ପ୍ରଭୁ ଭଲ ରାସ୍ତା ଦେଖା ପ୍ରଭୁ କରିଛି କରିଛି ଆଉ କିଛି କରିବି ନାହିଁ ଭଲରେ କହୁଛି ମୌର୍ଯ୍ୟ ତୋ ଚରିତ୍ରକୁ ତୁ ସଂଶୋଧନ କରିନେ ନହେଲେ ମୁଁ ତତେ ସୁଟ୍ କରିଦେବି ତମେ କଣ ଧମକ ଦଉଛ ହଁ ହଁ ମୁଁ ଧମକ ଦଉଛି ଭଲରେ କହୁଛି ଯଦି ଚରିତ୍ରକୁ ତୁ ସଂଶୋଧନ ନ କରୁ ତାହେଲେ ମୁଁ ତତେ ସୁଟ୍ କରିଦେବି ଯା ବେଟା ଶୁଆ ଯା।